ମା ବୋଇତମଙ୍ଗଳା ୟୁଥ୍ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ବୋଇତମଙ୍ଗଳା ୟୁଥ୍ ଟ୍ରଷ୍ଟ ପକ୍ଷରୁ ଧଉଳି ଛକ ପୁରୁଣା ଜାତୀୟ ରାଜପଥ ପାର୍ଶ୍ୱରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୋଇତମଙ୍ଗଳା ୟୁଥ୍ ଟ୍ରଷ୍ଟ ସଭାପତି ତଥା ମୁଖ୍ୟ ଟ୍ରଷ୍ଟି ସୁଧାରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଧଉଳି ଅଞ୍ଚଳରେ ବ୍ୟାପକ ଚାରାରୋପଣ କରାଯାଇଥିଲା। ଆଗାମୀ ଦିନରେ ଟ୍ରଷ୍ଟ ସହାୟତାରେ ସମାଜର ଅସହାୟ ବର୍ଗଙ୍କ ସହାୟତା ଲାଗି ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ କରାଯିବ ବୋଲି ସୁଧାରଞ୍ଜନ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ଉପସଭାପତି ଦିଲ୍ଲୀପ କୁମାର ମଲ୍ଲିକ, ସମ୍ପାଦକ ଅଶୋକ କୁମାର ପ୍ରଧାନ, ସହ ସମ୍ପାଦକ ବସନ୍ତ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ପଣ୍ଡା, ଟ୍ରଷ୍ଟି ପ୍ରଫୁଲ୍ଲ ସିଂ, ଟୁନା ପ୍ରଧାନ, ମନୋଜ ମଲ୍ଲିକ, ଦିଲ୍ଲୀପ ପ୍ରଧାନ, ଦୁର୍ଯ୍ୟୋଧନ ସାମଲ, ନିରଞ୍ଜନ ସାମଲ, ଦେବାଶିଷ ପ୍ରଧାନ, ପ୍ରମୋଦ କାଳିଆ, ସୁଜିତ ପ୍ରଧାନ, ପ୍ରଶାନ୍ତ ବେହେରା, ଦୀପକ ଦାସ, ବୃନ୍ଦାବନ ସାହୁ, ମନୋଜ ପ୍ରଧାନ, ଅକ୍ଷୟ ବେହେରା, କାହ୍ନୁଚରଣ ପ୍ରଧାନ, ବିଶ୍ୱଜିତ ପ୍ରଧାନ, ପ୍ରଦୀପ ପ୍ରଧାନ, ଲୋକନାଥ କାଳିଆ, ଧ୍ରୁବଚରଣ ପ୍ରଧାନ, ନରେନ୍ଦ୍ର ବେହେରା, ଦେବେନ୍ଦ୍ର ସାହୁ, ସଂଗ୍ରାମ ପ୍ରଧାନ ଏବଂ କାହ୍ନୁ ଭୋଇଙ୍କ ସମେତ ସ୍ଥାନୀୟ ଯୁବକ ଚାରାରୋପଣ କରିଥିଲେ।